ପ୍ରଶାସନର ଅଣଦେଖା, ପରିତ୍ୟକ୍ତ ଅବସ୍ଥାରେ ଚନ୍ଦ୍ରଭାଗା ଜୟଦେବ ପାର୍କ। ସୂଚନା ଯେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଚନ୍ଦ୍ରଭାଗା ନିକଟରେ ଏକ ଜୟଦେବ ପାର୍କ ନିର୍ମାଣ କରାଯାଇଥିଲା। ମହାପୁରୁଷ ଜୟଦେବଙ୍କ ସ୍ମୃତି ଉଜ୍ଜୀବିତ ରଖିବା ପାଇଁ ପର୍ଯ୍ୟଟନ ବିଭାଗରୁ ଏହି ପାର୍କ ନିର୍ମାଣ କରାଯାଇଥିଲା। ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ଏନ୍ଏସିର ବେପରୁଆ ମନୋଭାବ ଏବଂ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପରିତ୍ୟକ୍ତ ହୋଇ ପଡ଼ି ରହିଛନ୍ତି ଜୟଦେବଙ୍କ ପ୍ରତିମୂର୍ତ୍ତି। ଏଥିର ସହିତ ଦୁର୍ବୃତ୍ତମାନେ ଜୟଦେବଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସ୍ଥାନରୁ ମାର୍ବଲ ମଧ୍ୟ ଖୋଳି ନେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଅନ୍ୟ ଏକ ଘରେ ଜୟଦେବଙ୍କ ପ୍ରତିମୂର୍ତ୍ତି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳୁଛି। କୋଣାର୍କ ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ଏନ୍ଏସିର ସମନ୍ୱୟ ଅଭାବ ଯୋଗୁଁ ଏଭଳି ସୁନ୍ଦର ପାର୍କ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯେଉଁଠି ନିଶା ଲୋକ ମଧ୍ୟ ନିଶାପାନ କରୁଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆମ ସାଙ୍ଗରେ ଅଛନ୍ତି ଭାଗୀରଥୀ ସ୍ୱାଇଁ, କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ମୁଁ ଭାଗୀରଥ ସ୍ୱାଇଁ, ସମ୍ପାଦକ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ। ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାଠାରେ ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଲକ୍ଷ୍ୟ ନେଇ ଏଇ ଜୟଦେବ ବାଟିକା ନିର୍ମାଣ କରାଯାଇଥିଲା, ତାହା ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜୟଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଉଦ୍ୟାନଟି ନିର୍ମାଣ କରାଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଉଦ୍ୟାନ ଦିନେ ଫୁଲ ଫଳ ପୁଷ୍ପରାଜିରେ ଭରି ଉଠିଥିଲା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଗତ 2 ବର୍ଷ ତଳେ ତତ୍କାଳୀନ କୋଣାର୍କ ଏନ୍ଏଚ୍ ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଏହାକୁ ଏକ ସ୍ମାର୍ଟ ଉଦ୍ୟାନ କରିବା ପାଇଁ 90 ଲକ୍ଷ ଟଙ୍କା ବ୍ୟୟରେ ଏକ ପ୍ରପୋଜାଲ ରାଜ୍ୟ ନଗର ଉନ୍ନୟନ ବିଭାଗକୁ ପଠାଇଥିବା ପ୍ରକାଶ କରିଥିଲେ। କିନ୍ତୁ ଏଯାବତ୍ କୋଣାର୍କ ଏନ୍ଏସି ଏହି ଉଦ୍ୟାନକୁ 2 ବର୍ଷ ହେଲା ହସ୍ତାନ୍ତର ନେଇଥିଲେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହିଁ, ଯାହାଫଳରେ ଭଗବାନ ଜୟଦେବଙ୍କ ପ୍ରତିମୂର୍ତ୍ତି ଅବକ୍ଷୟ ହେବାରେ ଲାଗିଛି। ଉଦ୍ୟାନର ଗେଟ୍ ନାହିଁ। ଉଦ୍ୟାନରେ ଯେଉଁ ଶୌଚାଳୟ ନିର୍ମାଣ ହୋଇଥିଲା ପର୍ଯ୍ୟଟକମାନେ, ତାହା ଆଜି ଅବକ୍ଷୟମୁଖୀ। ସେଇ ଘରେ ମଧ୍ୟ ଭଗବାନ ଜୟଦେବଙ୍କ ଏକ ପ୍ରତିମୂର୍ତ୍ତି ପଡ଼ି ରହିଛି। ଏହା ପୂଜ୍ୟ ପୂଜାପତି ଅସମ୍ମାନ ସୂଚକ ବୋଧ। ଏହା ଏ ଦିଗରେ ପୁରୀର ଦକ୍ଷ ଜିଲ୍ଲାପାଳ ସମର୍ଥ ବର୍ମା ମହୋଦୟ ଦୃଷ୍ଟି ଦେଇ ଏହି ଜୟଦେବ ବାଟିକାର ପୁନରୁଦ୍ଧାର କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଅଛି।